ପକ୍ଷୀରଡ଼ିଣାକୁ କାଟିଦେଲା ପରେ ଉଡ଼ିବ କେମିତି କୁହ, ମନ ଭାଙ୍ଗି ଦେ ଦୁନିଆ କହୁଛି, ଗୀତଟିଏ ପୁଣି ଗା। କଥା ଥିଲା ଯିଏ ଥିବା ଯାଏ ମୁଁ କେବଳ ତମର ଆଉ ତମେ ମୋର, ହେଲେ କୁଆଡ଼େ ଗଲା ତମର ସେ ପ୍ରତିଶ୍ରୁତି? ଗୀତ ନୁହେଁ ଗପଟିଏ କହୁଛି ଶୁଣ ସଭିଏ, ଗୀତ ନୁହେଁ ଗପଟିଏ କହୁଛି ଶୁଣ ସଭିଏ, ଝିଅଟିଏ ଥିଲା ପୁଅଟିଏ ଥିଲା, ଧୀରେ ଧୀରେ ଦୁହିଁଙ୍କ ଭିତରେ ପ୍ରେମ ହେଲା, ଭଲ ପାଉଥିବେ ମରି ବଜାଏ। ଗୀତ ନୁହେଁ ଗପଟିଏ କହୁଛି ଶୁଣ ସଭିଏ। କଳ୍ପନା, ତମକୁ ଗୋଟେ କଥା କହିବି। କୁହ। ତମକୁ ଦେଖିବା ଦିନରୁ ଏ ଆଖି ଆଉ କାହାକୁ ଖୋଜିନି। ତମକୁ ବି ଏ ଆଖି ଆଇନାରେ ମୁଁ ସେବେଠାରୁ ବନ୍ଦୀ କରିସାରିଛି, ଯେବେଠାରୁ ଏ ଆଖି କେବଳ ତମକୁ ହିଁ ଦେଖିଛି। ସତ କହୁଛ? ସତ କହୁଛି। ଲଭ୍ ୟୁ। ବିନା ଶ୍ରାବଣରେ ବର୍ଷା ହୁଏ, ଦୁହିଙ୍କର ଯେବେ ଦେଖା ହୁଏ, ବିନା ଶ୍ରାବଣରେ ବର୍ଷା ହୁଏ, ଦୁହିଙ୍କର ଯେବେ ଦେଖା ହୁଏ, ଯେଉଁଦିନ ଦେଖା ହୁଏ ନାହିଁ ଦୁହିଙ୍କ ଆଖିରୁ ନିଦ ହଜିଯାଏ, ସେ ଦୁହିଙ୍କ ପ୍ରେମ କଥା ଯିଏ ଶୁଣେ ସିଏ କହେ, ଏମିତିକା ପ୍ରେମ କରିଛି କିଏ, ଏମିତିକା ପ୍ରେମ କରିଛି କିଏ, ଗୀତ ନୁହେଁ ଗପଟିଏ କହୁଛି ଶୁଣ ସଭିଏ। ତମକୁ ଛାଡ଼ି ବିଦେଶ ଯିବାକୁ ମୋର ଇଚ୍ଛା ହୁଏ କଳ୍ପନା, ତଥାପି କ'ଣ କରିବି, ଯିବାକୁ ତ ପଡ଼ିବ। ମୋଠୁ ଦୂରକୁ ଗଲା ପରେ ତମେ ମୋତେ ଭୁଲି ଯିବନି ତ? ତମେ ଏମିତି ଭାବିଲ କେମିତି? ତମ ଛଡ଼ା ମୁଁ କ'ଣ ଆଉ କାହାର ହେଇପାରିବି? ତମ ମୁଣ୍ଡ ଛୁଇଁ କଥା ଦେଲେ ମୁଁ କେବଳ ତମର, ଫେରିଲେ ତମ ମଥାରେ ସିନ୍ଦୁର ଦେଇ ଘରକୁ ନେଇଯିବି। ଆସୁଛି ବୟ। ବରଷକ ପାଇଁ ପୁଅ ବିଦେଶକୁ ଗଲା, ଯିବା ବେଳକୁ ସେ ଝିଅକୁ ଭେଟିଲା, ପ୍ରେମିକା ଆଖିରୁ ସିଏ ଲୁହ ପୋଛି ଦେଲା, ମୁଁ ଫେରିଲେ ତୁମର ହେବି କଥା ଦେଇଗଲା, ଦିନ ପରେ ଦିନ ଯାଇ ବରଷେ ବିତିଲା, ପ୍ରିୟାକୁ ପାଇବା ପାଇଁ ପ୍ରେମିକ ଫେରିଲା, ସେଇ ଦିନ ତା ପ୍ରିୟାର ବାହାଘର ଥିଲା, ନଜର ଲାଗିଗଲା ନିଜର ଯିଏ ଥିଲା, ସାତ ପାର କରିଦେ ପ୍ରିୟା ତାର ଚାଲିଗଲା, ଗପ ମୋର ସରିଗଲା।